ବାଲେଶ୍ୱର କମର୍ଦ୍ଦା ବଜାରରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି କମର୍ଦ୍ଦା ବଜାରରେ ଜଳିଗଲା ଚାରି ଦୋକାନ। ଆଜି ଭୋରୁ କମର୍ଦ୍ଦା ଥାନାରେ ଅନ୍ତର୍ଗତ କମର୍ଦ୍ଦା ବଜାରରେ ଥିବା ଦୁଇଟି ଫଳ ଦୋକାନ ଏବଂ ଦୁଇଟି ଜଳଖିଆ ଦୋକାନରେ ନିଆଁ ଲାଗି ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ତେବେ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ନିଆଁ ଲିଭାଇବା ସମ୍ଭବ ହୋଇନଥିଲା। ପରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।